ଆଜି ମୋତେ ସେଓ ତୋଳିବାର ବହୁତ ମଜା ଆସିଲା। ହଁ ସାନ, ଦେଖ ମୁଁ ବଡ଼ ଆକାରର 3656 ସେଓ ତୋଳିଛି। ଆରେ ମୁଁ ମଧ୍ୟ ଛୋଟ ଆକାରର 4257 ସେଓ ତୋଳିଛି। ବହୁତ ଭଲ ଯୋଡ଼ି ଆମ ଦୁଇଜଣ। ରାମବାବୁଙ୍କୁ ରିପୋର୍ଟ ଦେବାକୁ ତ ହେବ। ମୁଁ ଭାବୁଛି ଯେ ସବୁତକ ମିଶିକି କେତେ ସେଓ ହୋଇଯିବ? 3656 ଓ 4257କୁ ମିଶାଣ କରିବା। ଚାଲ ଟିଲୁ, ଏକକ ଘରୁ ଆରମ୍ଭ କରିବା। 6 ଓ 7 ମିଶି 13 ଯା 3 ଏକକ ଘରେ 1 ଦଶକ ଘରକୁ। ଏବେ ଦଶକ 5 ମିଶାଣ 5 ସମାନ 10 ମିଶାଣ 1 ସମାନ 11। 1 ଦଶକ ଘରେ ଆଉ 1 ଶତକ ଘରକୁ ଯିବ। ଘରେ 6 ଓ 2 ମିଶିଲେ 8 और 1 ମିଶିଲେ 9। ହଜାର ଘରେ 3 ଓ 4 ମିଶି 7। ତେବେ ସବୁ ମିଶିକରି 7913 ସେଓ। ବାଃ, ଆମେ 2 ଜଣ ମିଶିକରି 7913 ସେଓ ତୋଳିଛେ। ଆରେ ପୁଅ, କେତେ ସେଓ ଆଣିଛ? ରାମୁ କାକା, 7900 ସେଓ ଆଣିଛୁ। ସବାସ୍, ତୁମ 2 ଜଣ ବଢ଼ିଆ କାମ କରିଛ।